এই ଦେଖିପାରୁଥିବେ ଏଠି ଆମେ କାମ କରୁଛୁ। ଏଟା ଶୁଖେଇଛୁ। ଏଇଟେ ମାନେ ଏଇଟା ପ୍ଲାଇ କନ୍ ହବ। ଆଉ ଏବେ ଏଇଠି ବ୍ୟାଚ୍ ବନେଇବୁ। ବ୍ୟାଚ୍ ବନେଇଲା ପରେ ଆମେ ଏପଟେ ମେସିନ୍ ଅଛି ମୁଁ ଦେଖେଇବି। ଏଇଟା ଟାଇମ୍ ଅନୁସାରେ କରାହେଉଛି। ଏଇଠି ଟାଇମ୍ ରଖା ହେଇଛି। ଆଉ ଏଇଠି ବି ଶୁଖାଯାଇଛି। ଏଇଠି ବି ଶୁଖାଯାଇଛି। ଏଇଠି ଦେଖିପାରୁଥିବେ ଏମିତି ଶୁଖାଯାଇଛି। ଆଉ ଏଇଠି ସବୁ ଏଇଟା ହେଉଛି ବ୍ଲେଣ୍ଡର୍ ମେସିନ୍। ଏଇଟା ହେଉଛି ବ୍ଲେଣ୍ଡର୍ ମେସିନ୍। ଏଇଠି ଆମେ କରୁଛୁ। ଏଇଠି ବେଚିଂ ପକାଉଛୁ। ପକାଇଲା ପରେ ମିକ୍ସିଂ କରିକି ଏଇଟା ଧରୁଛୁ। ଆଉ ଏଇ ଭିତରେ ଆସୁଛି। ଏଇଟା ଅପ୍ ଆଣ୍ଡ ଡାଉନ୍ ଅଛି। ଆଉ ଏଇଟା ପ୍ଲାଇକନ୍ ଏଇଟା ଏମିତି ବନା ହେଉଛି। ଏଇଟା 25 kg। ଆଉ ଗୋଟେ ଜିଓ ଲାଇଟ୍ ବନେଇବାଟା ମେସିନ୍ ଏଇଟା। ଆଉ ଏଇ ମେସିନ୍ ଛାଣିବାଟା ଏଇଟା ଛାଣିବାଟା ଆଉ ଏମିତି ବନଉଛୁ। ଆଉ ଏଇଟା ସବୁ ମେଡ଼ିସିନ୍ ଏଇଟା।